ସକାଳର ଆରମ୍ଭ ଆଜି ଭଣ୍ଡା ଛଡ଼େଇବାରୁ। ଭଣ୍ଡା ସବୁ ଛଡ଼େଇ ଦେଇ ସାରିଲା ପରେ ତରକାରୀ କରିକି ମୁଁ ପଖାଳ ଖାଇତେ ବସିଗଲି। ପଖାଳ ଖାଇସାରିଲା ପରେ ଇଚ୍ଛା ହେଲା ଗଛ କାଟିବାକୁ। ଦେଖୁନାହାନ୍ତି, ଗଛ କାଟିବେ ପାଖକୁ ପହଞ୍ଚିଲା ବେଳକୁ ଆମ ଟୁଆଁ ଟୁଇଁ ପହଞ୍ଚିଗଲେ। ମୁଁ ଯୁଆଡ଼େ ତ ଟୁଆଁ ଟୁଇଁ ବି ସିଆଡ଼େ। କାହିଁକି ମୋତେ ବହୁତ ଭଲ ଲାଗେ। ଛେଳି, ଗାଈ, ବାଛୁରୀ ମୋତେ ବହୁତ ସୁନ୍ଦର ଲାଗେ। ତାକୁ ଧରିକି ଖେଳେଇବାଟା ମୋତେ ବହୁତ ମଜା ଲାଗେ। ସେଥିପାଇଁ ମୋ ପଛେ ପଛେ ସେମାନେ ଚାଲିଛନ୍ତି। ଦେଖୁନାହାନ୍ତି ସେ କେମିତି ମୋତେ ମୁଣ୍ଡିଆ ମାରୁଛି, ମୋତେ ଘାସ କାଟିତେ ଦେବନି। ଦେଖୁନାହାନ୍ତି କେମିତି ମାରୁଛି ସିଏ ମୋତେ। ଆଉ ସେପଟେ ଦେଖ ତ, ସାଙ୍ଗମାନେ କହିଲେ ଏଡ଼ାକ ଘାସ ନା ଆଖୁ ଗଛ। ମୁଁ କେତେ ଜୋରରେ ଘାସ କାଟୁଛି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ କାଟୁଛି। ସବୁ କାଟି ପକେଇବି। ଆଉ ସେପଟେ ଯାଇ ଦେଖେ ତ ଗୋଟେ ଛେଳି ଗଛରେ ପୁରା ଗୁଡ଼େଇ ହେଇଛି। ତାକୁ ଯାଇକି ଫିଟେଇ ଦେଲି, ତା ଜୀବନଟି ବଞ୍ଚିଗଲା, ନହେଲେ ମରିଯାଇଥାନ୍ତା ଛେଳିଟା। ଗୁଡ଼େଇ ଗୁଡ଼େଇ ମୁଁ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।